ତାର ଥିଲା କେତେ ଯେ ଆଶା, କେତେ ଯେ ସ୍ୱପ୍ନ, କିନ୍ତୁ ଆଜି କରିବାକୁ ପଡ଼ୁଛି ତାକୁ ପେଟ ପାଇଁ ନାଟ। ଦେଖନ୍ତୁ ଏ କୁନି ଝିଅଟିକି ଗାଁ ହାଟରେ, ଗାଁ ଦାଣ୍ଡରେ କରୁଛି ସିଏ ନାଟ। କେବଳ ଦୁଇ ମୁଠା ଦୁଇ ବେଳା ଖାଦ୍ୟର ଅନ୍ୱେଷଣରେ ସର୍କସ୍ ଦେଖାଉଛି, ମନୋରଞ୍ଜନ କରୁଛି ଲୋକଙ୍କର। ମନୋରଞ୍ଜନ ପରେ ଲୋକ ଖୁସିରେ ଦୁଇ ମୁଠା ଚାଉଳ, କିଛି ପରିବା ଏବଂ କିଛି ଟଙ୍କା ଦେଲେ ପୋଷିବ ସେ ତା'ର ପରିବାର। ବାପ ସାଙ୍ଗରେ ଛୋଟ ଝିଅଟିଏ। ଦେଖନ୍ତୁ, ଯେଉଁ ଜିନିଷ ଆମେ କଳ୍ପନା ମଧ୍ୟ କରିପାରିବାନି ସେଇ ଜିନିଷକୁ ଅତି ସହଜରେ ଛୋଟ ଝିଅଟିଏ କିଭଳି ଭାବେ କରୁଛି। କ'ଣ ସେ କେବେ ଭାବିଥିଲା ଏପରି କରିବାକୁ ପଡ଼ିବ? ଆଜ୍ଞା ନା, ସିଏ ବି ଦେଖିଥିଲା ସ୍ୱପ୍ନ। ଅନ୍ୟ ପିଲାଙ୍କ ଭଳି ସ୍କୁଲ ଯିବ, ପାଠ ପଢ଼ିବ, ନିଜ ବାପା ମାଆଙ୍କ ନାଁ ରଖିବ। ହେଲେ ନାହିଁ, ସବୁ ସ୍ୱପ୍ନ, ସବୁ ଆଶା ତା'ର ଧୂଳିରେ ମିଳିଗଲା। ଆଜ୍ଞା ହଁ, ଯେବେ ଦେଖିଲା ତା'ର ପରିବାର ଅଭାବ ଅନଟନରେ ଅଛି, ସିଏ ବାଛି ନେଲା ଏଇ ରାସ୍ତାକୁ। ପରିବାର ପାଇଁ କିଛି ସିଏ କରିବ। ଆପଣ ଦେଖିପାରୁଥିବେ ଭୂଇଁରେ କିପରି ଭାବେ ସର୍କସଟିଏ ଦେଖାଉଛି ଛୋଟ ଝିଅଟି। କ'ଣ ବା ସିଏ କରିବ? କ'ଣ ବା ତା ଭୁଲ? ସିଏ ତ କରୁଛି ତା'ର ପ୍ରୟାସ ନିଜ ପରିବାର ପାଇଁ। କିଭଳି ଭାବେ ଦୁଇ ମୁଠା ଦୁଇ ଓଳା ଖାଦ୍ୟର ପାଇବ। ଦେଖିପାରୁଥିବେ ଗୋଟେ ସାମାନ୍ୟ ରସିରେ କିଭଳି ଭାବେ ଦୁଃସାହସିକ କାର୍ଯ୍ୟର ପ୍ରୟାସ ସେ କରୁଛି। ସାଙ୍ଗରେ ଅଛି ତା'ର ବାପା, ପାଖେ ପାଖେ ଅଛି। ବାପାର ମନଟିରେ ସବୁବେଳେ ଭୟ, କାଳେ ପଡ଼ିଯିବ କି ମୋ ଝିଅ, କାଳେ କିଛି ହେବ। ତେଣୁ ସବୁବେଳେ ତା ପାଖେ ପାଖେ ଥାଏ। ଚେଷ୍ଟା କରିଥିଲା ସିଏ ମଧ୍ୟ ନିଜ ଝିଅକୁ ଅନ୍ୟମାନଙ୍କ ଭଳି ରଖିବା ପାଇଁ, ହେଲେ କିନ୍ତୁ ସେ ପାରିଲା ନାହିଁ। ସବୁରି ମୂଳରେ ଆଜ୍ଞା ଅର୍ଥ। ଆଜ୍ଞା ଏ ପେଟ ପାଇଁ ହିଁ ଦୁନିଆର ନାଟ। ଆପଣ ଦେଖିପାରୁଥିବେ ଗୋଟେ ବାଉଁଶ ଧରିକି ରସି ଉପରେ କିଭଳି ଭାବେ ଚାଲି ଯାଉଛି। ଯେଉଁଠିକି ସିଧା ରାସ୍ତାରେ ଚାଲିବା ଆମ ପାଖରେ ଅସମ୍ଭବ ହୋଇଯାଉଛି, କୁନି ଝିଅଟିଏ ବାଉଁଶଟେ ଧରି କିଭଳି ସହଜରେ ଆଜ୍ଞା ଚାଲି ଯାଉଛି। ଟିକେ ମାତ୍ର ଭୟ ନାହିଁ ଯେ ସେ ପଡ଼ିଯିବ କି କ'ଣ ହେବ। କେବଳରେ ମନେ ଅଛି ଯେ ଲୋକମାନଙ୍କର ମନୋରଞ୍ଜନ କରିବ ଏବଂ କିଛି ପଇସା ପାଇଲେ ସେ ଘରକୁ ନେବ ଏବଂ ଘର ତା'ର ଚଳିବ। ଦେଖିପାରୁଥିବେ ରସିଟି କିଭଳି ଭାବେ ହଲୁଛି। ବାପଟି ତଳେ ଛିଡ଼ା ହେଇଛି, କାଳେ ମୋ ଝିଅର କିଛି ହେଇଯିବ କି। ସିଏ ବା ବିଚରା କ'ଣ କରିବ? ଯଦି ଏଭଳି କୌଣସି ପ୍ରତିଭା ସେ କୌଣସି ଷ୍ଟେଜରେ ଦେଖାଇଥାନ୍ତା, ପାଇଥାନ୍ତା ବାହା ବାହା ଦର୍ଶକମାନଙ୍କ କରତାଳି, ପାଇଥାନ୍ତା ଅନେକ ଟଙ୍କା। ହେଲେ ସେମାନଙ୍କର ପାଇଁ ତ କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ। ତ ସେମାନଙ୍କୁ କରିବାକୁ ପଡ଼ୁଛି ଗାଁ ହାଟରେ ନାଟ। ଦେଖିପାରୁଥିବେ ଆପଣମାନେ କିଭଳି ଭାବେ କୁନି ଝିଅଟିର ପ୍ରୟାସ। ଲୋକମାନଙ୍କ ମନୋରଞ୍ଜନ କରିବ ଏବଂ କିଛି ପଇସା ଉପାର୍ଜନ କରିବ। ସେ ବି ଚାହୁଁଥିଲା ଅନ୍ୟମାନଙ୍କ ଭଳି ସ୍କୁଲ ଯିବ, କାନ୍ଧରେ ଗୋଟେ ବ୍ୟାଗ୍ ଥିବ, ଗୋଡ଼ରେ ଜୋତା ଥିବ, ହାତରେ ପାଣି ବୋତଲ ଥିବ, ପିଲାମାନଙ୍କ ସହିତ ଖେଳିବ, ହସ ଖୁସିରେ ପାଠ ପଢ଼ିବ ଏବଂ ବଡ଼ ମଣିଷ ହେବ। କ'ଣ ସତରେ ହୋଇପାରିବ ତା'ର ଏ ସ୍ୱପ୍ନ ପୂରଣ? ଏସବୁ କଥା ଚିନ୍ତା ନ କରି, ଭବିଷ୍ୟତ କଥା ଚିନ୍ତା ନ କରି ସେ କେବଳ ବର୍ତ୍ତମାନରେ ବଞ୍ଚି ଶିଖିଛି। କାରଣ ବର୍ତ୍ତମାନ ଯଦି ସେ ଏଇସବୁ ପ୍ରୟାସ ନ କରିବ ତାହେଲେ ସେ କିଛି ବି ଉପାର୍ଜନ କରିପାରିବନି। ଯଦି କିଛି ଉପାର୍ଜନ ନ କରିପାରିବ ତାହେଲେ ସେ ସେଇଦିନ ଉପାସ ରହିବାକୁ ପଡ଼ିବ। କି ଖରା, କି ବର୍ଷା, କି ଶୀତ, କି ଦେହ ଖରାପ, ସବୁକୁ ଖାତିର ନ କରି ଏସବୁ ଜିନିଷ ନ କଲେ ସେ ପୋଷି ପାରିବନି ନିଜ ପରିବାର ପେଟ। ବାପଟିଏ ମଧ୍ୟ
ପ୍ରୟାସ କରୁଛି। ଝିଅ ସାଙ୍ଗରେ ବାପ ଝିଅର ଇଏ ନିଆରା ସମ୍ପର୍କ, ଅତି ନିବିଡ଼ ସମ୍ପର୍କ। ଝିଅଟି ଆଜି ମା ପରି ବାପର କଥା ବୁଝୁଛି ଏବଂ ବାପଟି ନିଜର ପିଲା କଥା ବୁଝୁଛି। ଏଠି ଉଭୟଙ୍କ କଥା ବୁଝୁଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ ଗୋଡ଼ରେ ଛିଡ଼ା ହେଇ କିଭଳି ଭାବରେ ଲୋକଙ୍କୁ ସେ ସଲାମ କରୁଛି। ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଯଦି ବି ଆପଣ କେବେ ଏଭଳି ଦୃଶ୍ୟ ଦେଖୁଛନ୍ତି ତାହେଲେ ସେମାନଙ୍କୁ କେବେ ହେୟ ଜ୍ଞାନ କରିବେ ନାହିଁ, କାରଣ ସେମାନେ ନିଜ ପରିବାରର ପେଟ ପୋଷିବା ପାଇଁ ଏଭଳି ଭାବେ କରୁଛନ୍ତି। ତେଣୁ ସେମାନଙ୍କର ବି କିଛି ସମ୍ମାନ ଅଛି, ସେମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଆପଣମାନେ ଦୟାକରି ସେମାନଙ୍କୁ କିଛି ପଇସା ମଧ୍ୟ ନ ଦେଇପାରନ୍ତି, ହେଲେ କିନ୍ତୁ ସେମାନଙ୍କୁ ଅସମ୍ମାନ କେବେ କରନ୍ତୁ ନାହିଁ, କାରଣ ଜୀବନରେ ସମୟ ପରିସ୍ଥିତି କେବେ କାହାକୁ କେଉଁଠି ପହଞ୍ଚିଦେବ କେହି ବି କହିପାରିବେ ନାହିଁ। ଆପଣ ଦେଖିପାରୁଥିବେ ଯେଉଁଠି ସିଧା ଚାଲିବା ଆମ ପାଇଁ କଷ୍ଟ ହୋଇପଡ଼େ, ଗୋଟିଏ ରସିଟିରେ ସେ ଓଲଟା ଚାଲୁଛି ଝିଅଟି। କେତେ ଜୋରରେ ରସିଟି ହଲି ଯାଉଥିଲେ ମଧ୍ୟ ନିଜକୁ ସମ୍ଭାଳିକି ବିଭିନ୍ନ ପ୍ରକାର କର୍ତ୍ତବ୍ୟ ଦେଖାଉଛି। କେବଳ ମୁଁ ଭିଡ଼ିଓ ମାଧ୍ୟମରେ ଏତିକି କହିବାକୁ ଚାହେଁ ଯେ କେବେ କାହାକୁ ଅସମ୍ମାନ ଆଜ୍ଞା କରନ୍ତୁ ନାହିଁ, କାରଣ ନିଜ ନିଜ ପରିବାର ପାଇଁ ସମସ୍ତେ ପରିଶ୍ରମ କରନ୍ତି। କିଏ ଛୋଟ କିଏ ବଡ଼, ଏସବୁକୁ ହେୟ ଜ୍ଞାନ କେବେ କରିବେ ନାହିଁ। କିଏ ମଜୁରୀ ଲାଗୁଛି, କିଏ ବିଜନେସ୍ କରୁଛି, ସବୁ ଆମେ ନିଜ ନିଜ ପରିବାର ପାଇଁ, ନିଜ ପେଟ ପାଇଁ ଆଜ୍ଞା ସବୁ କରୁଛେ। ଆପଣ ଦେଖିପାରୁଥିବେ ଅତି ସୁନ୍ଦର ଭାବରେ ଯଦି ବିନା କୌଣସି ପ୍ରଶିକ୍ଷଣରେ ଏଭଳି ଭାବରେ ଝିଅଟି କରିପାରୁଛି ଏଭଳି ଦୁଃସାହସିକ କ୍ରୀଡ଼ା, ତାହେଲେ ଯଦି ତାକୁ ପ୍ରୋତ୍ସାହନ ମିଳନ୍ତା ସିଏ ବି ମଧ୍ୟ ହୁଏତ ଭବିଷ୍ୟତରେ ବହୁତ କିଛି କରିପାରନ୍ତା। ତ ଯଦି ଆପଣମାନେ ଚାହିଁବେ ଏଭଳି କେବେ ପ୍ରତିଭା ଦେଖନ୍ତି, ତାକୁ ପ୍ରୋତ୍ସାହନ ଦିଅନ୍ତୁ, ତାକୁ ସାହାଯ୍ୟ କରନ୍ତୁ, ମୋର ଏତିକି ଅନୁରୋଧ। ଦେଖିପାରୁଥିବେ ଗୋଟେ ଥାଳିଆ ଉପରେ ଗୋଟିଏ ଗୋଡ଼ରେ କିଭଳି ଭାବରେ ରସି ଉପରେ ଚାଲୁଛି ଝିଅଟି। ବାପଟି ତାର ତଳେ ତା ସାଥେ ସାଥେ ଯାଉଛି, କାଳେ ମୋ ଝିଅର କିଛି ହେଇଯିବ କି। ଦେଖନ୍ତୁ କିଭଳି ଭାବେ ସେ ଓଲଟା ଚାଲୁଛି, ନିଜକୁ ସନ୍ତୁଳିତ କରି। କେବଳ ମନୋରଞ୍ଜନ ଏବଂ ଦର୍ଶକମାନଙ୍କ ତାଳି ହିଁ ଏମାନଙ୍କର ଉପାର୍ଜନ। ଅନୁରୋଧ କରିବି, ଯଦି ବି କେବେ ଏଭଳି ଦୃଶ୍ୟ ଦେଖୁଛନ୍ତି କେବେ ଖାଲି ହାତରେ ଦୟାକରି ସେ ଜାଗାରୁ ଫେରିଯିବେ ନାହିଁ। ଯେତିକି ସାମର୍ଥ୍ୟ, ଟଙ୍କେ 2 ଟଙ୍କା 5 ଟଙ୍କା 10 ଟଙ୍କା ଯାହା ବି ଆପଣଙ୍କ ପାଖରେ ଅଛି ଦୟାକରି ସେମାନଙ୍କୁ ଦେବେ। ଆଜ୍ଞା ଦେଖିପାରୁଥିବେ ଗୋଟେ ରିଙ୍ଗ ଉପରେ କିଭଳି ଭାବରେ ଚାଲୁଛନ୍ତି। ଜୀବନର ଭୟ ମଧ୍ୟ ଅଛି ଏଭଳି ଭାବେ ସର୍କସ୍ କରିବାରେ। ତେଣୁ ମୁଁ ଅନୁରୋଧ କରିବି ଆପଣମାନେ କେବେ ବି ଏଭଳି ଜିନିଷ ପ୍ରୟାସ କରିବେ ନାହିଁ ଘରେ, ବିଶେଷ କରି ଛୋଟ ପିଲାମାନେ। ମୁଁ କେବଳ ଏତିକି କହିବି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ, ଏଭଳି ପ୍ରତିଭାକୁ ସେୟାର କରନ୍ତୁ ଦୟାକରି, ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ଏଭଳି ଭାବରେ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ମିଳିଯିବ। ଦେଖିପାରୁଥିବେ କୁନି ଝିଅଟିର ପ୍ରୟାସ।
बहुत चेष्टा सी करुच्ची देखिए कि भाव दुस्साहसिक क्रीड़ा सी देखा दर्शक मान आगे केवल आज्ञा यही पेट पाई मनीष साधु हुए पेट पाई मनीष चोर हुए सब जिनिस आज्ञा ही पेट पाई नाट मु केवल ये कहबी जे प्रभु जगन्नाथ ए झीटी और परिवार को सुखी रखु और कौन अभाव न हो। भिडियोटी जिते दूर पर्यंत संभव शेयर जरूर करिए। यदि आपण मान इलाकार ये कौन से प्रोग्राम होची आप मत कंटाक्ट करेंगे डिस्क्रिप्शन में नंबर देती तार मध्य प्रसारण करने को चेष्टा करी। देखिपे आप गोटे छोट थालीटार कि भाव से रसी के बालांस करके झीटी जाऊँगी। सतरे मोर शहे शहे सलाम कुनी झीटी निज परिवार तार प्रयास केबे भी विफल जीवनी। अति चमत्कार। गाँ दांडे झील को नहीं झीटीर दुस्साहसिक क्रीड़ा। जय जगन्नाथ। आशा करें आपको भिडियोटी भल लगी। दयाकोरी चैनल टी सब्सक्राइब करंतु।